ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ପୁଣି ଆମେ ଆଜି ପଢ଼ିବା ନାଇନ୍ଥ କ୍ଲାସ୍ର ଜୈବ ଜୈବ ବିବିଧତା, ଯେଉଁ ଆମେ କାଲି ଗତକାଲି ତାକୁ ଅଧାରୁ ଛାଡ଼ି ଦେଇଥିଲୁ। ମୁଁ ପ୍ରତିଦିନ କ୍ଲାସ୍ କରିବା ପାଇଁ ମୋତେ ସବସ୍କ୍ରାଇବର୍ ଦରକାର, ଲାଇକ୍ ଦରକାର, ଆମେ ଯେମିତି ମୋଟିଭେସନ୍ ହେଇପାରୁ। ସେଇଥିପାଇଁ ଆମକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଜୋରଦା ଓଡ଼ିଆ ଏଜୁକେସନ୍ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ପୃଥିବୀ ପୃଷ୍ଠର ଏତେ ଯାଏଁ ଛାଡ଼ିଥିଲୁ, ଯେଉଁଟା କମ୍ପ୍ଲିଟ୍ ହେଇଯାଇଥିଲା। ମୁଁ ଏହା ବିଷୟରେ କିଛି ଆଲୋଚନା କରିଦିଏ। ଦେଖନ୍ତୁ, କୋଲକାତାର ବଟାନିକାଲ ଗାର୍ଡେନର ବଟ ବୃକ୍ଷ ବା 200 ବର୍ଷରୁ ଏହା ବଞ୍ଚି ରହିଛି। ଏହା ସବୁ ଅଣ୍ଡରଲାଇନ୍ କରି ଏତେ ଯାଏଁ ଆପଣଙ୍କର ବହୁତ କାମରେ ଆସିବ। ଏହା ଆଜି ପଡ଼ିଛି, କିନ୍ତୁ ପ୍ଲସ୍ ଟୁ, ଟେନ୍ଥରେ ଏ ବିଷୟରେ ସବୁ ଆସୁଛି। ମୁଁ ଏବେ ବର୍ତ୍ତମାନ ପଢ଼ୁଛି, ମୁଁ ଜଣେ ଟିଚର୍ ଅଛି। ହଁ, ପୃଥିବୀ ପୃଷ୍ଠରେ ଆଜି ଜୈବ ବିବିଧତା, ବିଭିନ୍ନ ଜୈବ ବିବିଧତା ଦେଖାଯାଇଛି। ପ୍ରକୃତର କୋଟି କୋଟି ବର୍ଷର ଜୈବ ବିବର୍ତ୍ତନରେ ପରିଣତ ହୋଇ ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଯାଇଛନ୍ତି ତାହା ନୁହେଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି। ଆମର କ୍ରମ ବୃଦ୍ଧିଷ୍ଣୁ ବା ଜନସଂଖ୍ୟା ସହିତ ପରିବେଶ ଅବକ୍ଷୟ ଜୀବ ବା ବିଲୁପ୍ତ ହୋଇଯାଇଛନ୍ତି। ଆମ ପୃଥିବୀରେ ବହୁତ ପ୍ରକାର ଜୀବ ଥିଲେ, ସେମାନେ ଏବେ ଧୀରେ ଧୀରେ ବିଲୋପ ହୋଇବା ଆରମ୍ଭ କରୁଛନ୍ତି। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜୀବ ଥିବାର ଅନୁମାନ କରାଯାଇଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହାକୁ ଟାକ୍ସୋନମି ପଦ୍ଧତି କୁହାଯାଏ। କ'ଣ ଏ ଦେଖନ୍ତୁ, ଯଦି ଟାକ୍ସୋନମି କାହାକୁ କୁହାଯାଏ ବୋଲେ 2 ମାର୍କ ବା 3 ମାର୍କର କୋଶ୍ଚିନ୍ ପଡ଼ିଲେ ଏହାକୁ ଆପଣ ଲେଖିବେ। ବୈଜ୍ଞାନିକ ଏଇଠି ଦେଖନ୍ତୁ, ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ପାର୍ଥକ୍ୟ ବିଚାରକୁ ଶ୍ରେଣୀ ବିଭାଗ କରାଯାଇଥାଏ। ଏହାକୁ ବୈଜ୍ଞାନିକ ଭାଷାରେ ଟାକ୍ସୋନମି କୁହାଯାଏ ବା ସିଷ୍ଟମାଟିକସ୍ ମଧ୍ୟ କୁହାଯାଏ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧରେ ଇଣ୍ଟରନ୍ୟାସନାଲ ସିପ୍ ମଧ୍ୟ କୁହାଯାଏ। ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଏହାକୁ ହସ୍ତାକ୍ଷର ବିଷୟରେ ଜ୍ଞାନ ବଢ଼େ। ଏହା ବ୍ୟତୀତ ପରିବେଶ ବିଜ୍ଞାନ ବା କୃଷି ବିଜ୍ଞାନ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି। ଜନସ୍ୱାସ୍ଥ୍ୟ, ପବ୍ଲିକ୍ ହେଲ୍ଥ ସମ୍ବନ୍ଧୀୟ ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଅତଏବ ସେମାନଙ୍କର ଆସି ଏବେ ଆଜି ପଢ଼ିବା ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗ। ସିଡନୀର ସ୍ୱନାମ ଧନ୍ୟ ବୈଜ୍ଞାନିକ କାର୍ଲେସ୍ ସ୍ୱନାମ ବୈଜ୍ଞାନିକ କାର୍ଲେସ୍ ପଞ୍ଚଜଗତର ଉଦ୍ଭିଦୀକରଣ ବା ସିଷ୍ଟମା ନେଚୁର ପୁସ୍ତକ ମଧ୍ୟ, ଦେଖନ୍ତୁ, ସିଷ୍ଟମା ନେଚୁର ପୁସ୍ତକ ମଧ୍ୟ ଲେଖିଥିଲେ। ପ୍ରାଣୀମାନଙ୍କ ଆଧୁନିକ ବୈଜ୍ଞାନିକ ନାମକରଣ ବା ପଦ୍ଧତିର ଜନକ ବୋଲି କୁହାଯାଏ। ସେ ପଦ୍ଧତିକୁ ସିଷ୍ଟମ ଅଫ୍ ନେଚର ନାମକ ପୁସ୍ତକରେ ଉପସ୍ଥାପନ କରିଥିଲେ। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତିକ ଜୈବିକ ନାମକରଣୀ ବା International Code of Biology, IC nomenclature ବା ଦ୍ୱାରା ସଂଗୃହୀତ, ନିୟନ୍ତ୍ରଣ ହୋଇଛି। ଦେଖନ୍ତୁ, ଆଇସିବିଏନ୍ର ଫୁଲ୍ ଫର୍ମ ଏଇଟା ଅଣ୍ଡରଲାଇନ୍ କରିଦେଇଛି, ଆପଣମାନେ ନୋଟ୍ କରିନେବେ, ନୋଟ୍ କରିନେବେ। ହଁ, ଅନୁସାରେ ସବୁଠୁ ଜାତି ବିଭାଗର ଜାତି ବା କୁହାଯାଏ କୌଣସି ଜାତିର ଅନ୍ତର୍ଭୁକ୍ତ ସମସ୍ତ ଜୀବ ବା ସର୍ବୋତ୍ତମ ଏକାପରି। ଆଗକାଳରେ ଜୀବଜଗତ ଶ୍ରେଣୀ ବିଭାଗ ମୁଖ୍ୟତଃ ବାହ୍ୟ ଲକ୍ଷଣ କରାଯାଇଥିଲା। ଆଧୁନିକ ପଦ୍ଧତିରେ ଶରୀରକ୍ରିୟା କୋଷ ଜୀବକୁ, ହଁ, କୋଷ ବିଜ୍ଞାନୀ। ଦେଖନ୍ତୁ, ନାଇନ୍ଥ କ୍ଲାସ୍ରେ ଯେଉଁ ଆମର ନେକ୍ସଟ କୋଷ ବହୁତ କଷ୍ଟ ଅଛି ପିଲାମାନେ, ମୁଁ ଆଗଠୁ କହିଦେଉଛି। କୋଷକୁ ପୁରା ମାଇଣ୍ଡ ଫୁଲି କ୍ଲିଅର୍ ଭାବରେ ଲେଖିବେ, ପଢ଼ିବେ। ଗୋଟିଏ ପ୍ରଜାତିକୁ ଜିନିୟସ୍ ବା ଗଠିତ। ଉଦାହରଣ ସ୍ୱରୂପ ସିଂହ, ବାଘ, କଲରା ପତରିଆ, ବିରାଡ଼ି ଜାତି ପ୍ରାଣୀ କୁହାଯାଏ। ସେମାନଙ୍କର ବୈଜ୍ଞାନିକ ନାମ ହେଉଛି ଏହା। ଆମେ ନେକ୍ସଟ କାଲି ପଢ଼ିବା। ଆଜି ତ ବହୁତ ଟାଇମ୍ ହେଇଗଲାଣି। ସେମାନଙ୍କର ବୈଜ୍ଞାନିକ ନାମ ହେଉଛି ଯଥାକ୍ରମେ Felis leo, Felis tigris, Felis pardus, Felis domestica। ସେହିପରି ବରଗଛର ନାମ ପାଇକସ୍ ବେଙ୍ଗାଲେନ୍ସିସ୍ ହୋଇଥିବାରୁ ଅଶ୍ୱତ୍ଥ ଗଛର ନାମ ହେଉଛି ପାଇକସ୍ ରିଲିଜିଆସ୍। ମଣିଷର ବୈଜ୍ଞାନିକ ହେଉଛି ହୋମୋ ସାପିଏନ୍ସ।